R&Bର ପୂର୍ବତନ ଯନ୍ତ୍ରୀଙ୍କ ଘରେ ଚାଲିଛି ଭିଜିଲାନ୍ସ ରେଡ୍। ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି, ଇଏ ହେଉଛି ପୁରା ଚିତ୍ର। ଆପଣ ଦେଖିପାରୁଥିବେ କିଭଳି ଭାବରେ ଭିଜିଲାନ୍ସ ଟିମ୍ ପକ୍ଷରୁ ବର୍ତ୍ତମାନ ରେଡ୍ ଚାଲିଛି ତାଙ୍କ ବାସଭବନରେ। କୋଟି କୋଟି ଟଙ୍କାର ସୁନା ରୂପା ଗହଣା ତାଙ୍କ ସହିତ, ତା ସହିତ କ୍ୟାସ୍ ମଧ୍ୟ ଯଦି କହିବା ଏଠୁ ଧର କ୍ୟାସ୍ ମଧ୍ୟ ଜବତ କରାଯାଇଛି। ଏବଂ ଇଏ ହେଉଛି ତାର ଚିତ୍ର, ଇଏ ହେଉଛି ତାଙ୍କ ଘରର ଇଣ୍ଟେରିୟର ଆପଣ ଦେଖିପାରୁଥିବେ। ଏବଂ ଇଏ ହେଉଛନ୍ତି ଭିଜିଲାନ୍ସ ଟିମ୍। ଅନ୍ୟପଟେ ଆମେ ଦେଖିବା ମଧ୍ୟ ଯଦି କହିବା ଏଠୁ ଯାହା ଧରାପଡ଼ିଛି, ଭୁବନେଶ୍ୱର ଚାରୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ଅନ୍ୟପଟେ କଟକର ଦୁଇଟି ଏବଂ ଝାରସୁଗୁଡ଼ାର ତିନୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ଇଏ ହେଉଛି ପୁରା ଚିତ୍ର, ଆପଣ ଦେଖିପାରୁଥିବେ। କୋଟି କୋଟି ଟଙ୍କାର ସୁନା ରୂପା ମଧ୍ୟ ଏବଂ ତା ସହିତ ହୀରାର ଗହଣା ମଧ୍ୟ ବର୍ତ୍ତମାନ ଏଠୁ ଜବତ କରାଯାଇଛି। ବାର ଜଣିଆ ଟିମ୍ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ବାର ଜଣିଆ ଟିମ୍ ରହି ଏଠାରେ ଯଦି କହିବା ପୁରା ଜିନିଷ ଚଢ଼ାଉ ଚାଲିଛି। ଏବଂ ଇଏ ହେଉଛି ପୁରା ଚିତ୍ର, ସୁନା ଗହଣା ମଧ୍ୟ ଆପଣ ଦେଖିପାରୁଥିବେ, ସୁନା ସହିତ ରୂପା ଗହଣା ମଧ୍ୟ ରହିଛି। ସୁନା ରୂପାର ଯେଉଁ ରହିଛି, ସୁନା ରୂପା ଆପଣଙ୍କୁ ଦେଖାଇବାକୁ ଚାହିଁବି। କ୍ୟାମେରା ପର୍ସନ୍ ଆପଣଙ୍କୁ ଚିତ୍ର ଦେଖୁଛନ୍ତି। ରୂପାର ହାର ଦେଖିପାରୁଥିବେ, ମୋତିର ହାର ଏବଂ ତା ସହିତ ସୁନା କଏନ୍, ରୂପା କଏନ୍, କ୍ୟାସ୍ ମଧ୍ୟ ପୁରା ଜବତ କରାଯାଇଛି। ଆପଣଙ୍କୁ ଦେଖାଇବି କେତେ ପ୍ରକାରର ମୁଦି ରହିଛି, ନାମୀ ଦାମୀ ମୁଦି ରହିଛି। ଏବଂ ତା ସହିତ ପୁରା ଇଏ ଆପଣ ହଠାତ୍ ଦେଖିଲେ ଯାହା ମନକୁ ବି ଆସିବ, ଇଏ ଏକ ସୁନା ଦୋକାନ। କିନ୍ତୁ ଇଏ ହେଉଛି ସୁନା ଦୋକାନ, ଇଏ ହେଉଛି ପୁରା ଚିତ୍ର। ଏବଂ ତା ସହିତ ସୁନା ରୂପା ମୋତି ହୀରାର ଅନେକ ସାମଗ୍ରୀ ବର୍ତ୍ତମାନ ଏଠୁ ଜବତ କରାଯାଇଛି। ବର୍ତ୍ତମାନ ବାର ଜଣିଆ ଟିମ୍ ବର୍ତ୍ତମାନ ଏଠୁ ଅଛି, ବାର ଜଣିଆ ଟିମ୍ ସମେତ। ତା ସହିତ ଡଲାର ମଧ୍ୟ ରହିଛି, ଆପଣଙ୍କୁ ଦେଖିବି ଡଲାର ମଧ୍ୟ ରହିଛି। ଘଡ଼ି ଆପଣଙ୍କୁ ଦେଖାଇବି, ଏକ୍ସପେନ୍ସିଭ ଡେଟ୍ ଘଡ଼ି ମଧ୍ୟ ରହିଛି। ଏବଂ ତା ସହିତ ପୁରା ଦେଖିବେ ହୀରାର ଯେଉଁ ଅଳଙ୍କାର, ହୀରାର କାନଫୁଲ, ହୀରାର ତା ସହିତ ଠାକୁରଙ୍କର ମୂର୍ତ୍ତି ମଧ୍ୟ ରହିଛି। ଇଏ ହେଉଛି ପୁରା ଚିତ୍ର। ରୂପାର କଏନ୍, ରୂପାର ଯଦି କହିବା ବାସନ, ରୂପାର ଥାଳି, ରୂପାର କପ୍, ରୂପାର ଗ୍ଲାସ୍ ଏବଂ ତା ସହିତ ସୁନାର ଅଳଙ୍କାର ଆପଣ ଦେଖିପାରୁଥିବେ। ମୋତିର ମଧ୍ୟ ଅଳଙ୍କାର ରହିଛି, ଇଏ ହେଉଛି ପୁରା ମୋତି ଅଳଙ୍କାର ଯେଉଁଠି ଟିମ୍ ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ହେଉଛି ପୁରା ଟିମ୍ ତାର ପୁରା ଇଏ ଚିତ୍ର, ଇଏ ହେଉଛି ପୁରା ଘର ଭିତରର ଚିତ୍ର। ଭୁବନେଶ୍ୱର ଚାରୋଟି ସ୍ଥାନରେ ବର୍ତ୍ତମାନ ପୁରା ଭିଜିଲାନ୍ସ ରେଡ୍ ଚାଲିଛି। ଅନ୍ୟପଟେ ତାଙ୍କ ଘର ଯାହା ବାସନ ରହିଛି ବା ଆସବାବପତ୍ର ରହିଛି, ତାହା ମଧ୍ୟ ବେଶ୍ ଏକ୍ସପେନ୍ସିଭ ବାସନ କୁସନ ରହିଛି। ଇଏ ହେଉଛି ଆଉ କିଛି ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି। ବ୍ରାଣ୍ଡେଡ୍ ବ୍ୟାଗ୍ ରହିଛି, ବ୍ରାଣ୍ଡେଡ୍ ବସ୍ତ୍ର ରହିଛି, ଚଷମା ରହିଛି, ସବୁକିଛି ବ୍ରାଣ୍ଡେଡ୍ ରହିଛି ଏବଂ ଯାହାର ମୂଲ୍ୟ କୋଟି କୋଟି ଟଙ୍କା ମଧ୍ୟ ରହିବ। ଇଏ ହେଉଛି ପୁରା ଦୃଶ୍ୟ, ପାଖାପାଖି ଭୁବନେଶ୍ୱର ଚାରୋଟି ସ୍ଥାନରେ ବର୍ତ୍ତମାନ ଚଢ଼ଉ ଚାଲିଛି ଏବଂ ତା ସହିତ କଟକର ମଧ୍ୟ ଦୁଇଟି ସ୍ଥାନରେ ଚଢ଼ଉ ଚାଲିଛି ଏବଂ ତା ସହିତ ଝାରସୁଗୁଡ଼ାର ମଧ୍ୟ ତିନୋଟି ସ୍ଥାନରେ ଚଢ଼ଉ ଚାଲିଛି। ପୁରା ବାର ଜଣିଆ ଟିମ୍ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ଯଦି ଆମେ ଦେଖୁଛେ କିଛି ସମୟ ମଧ୍ୟରେ ଯଦି ଏତେ ସଂଖ୍ୟାର ଯଦି କହିବା 6 ଲକ୍ଷ ଟଙ୍କା କ୍ୟାସ୍, ଅନ୍ୟପଟେ ଯଦି ଦେଖୁଛେ 4-5 କେଜିର ସୁନା ଏବଂ ରୂପାର ଆସବାବପତ୍ର ମିଳିଛି। ଚଢ଼ଉ ଚାଲିଛି, ଆଗକୁ ମଧ୍ୟ ଚଢ଼ଉ ଚାଲିବ, ଚଢ଼ଉ ପରେ ଜଣାପଡ଼ିବ କେତେ ସୁନା ରୂପା ବର୍ତ୍ତମାନ ତାଙ୍କ ପାଖରୁ ମିଳିପାରିଛି। ଭୁବନେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।